ନିଜ ବାଡିରେ ତ ଗଛ ଗୁଡେ ତୁଳସୀ ଗଛ ଗୁଡେ ଲଗେଇ ପାରୁନାହାନ୍ତି, ଆଜି କାହିଁକି ଶିମିଳିପାଳ ଭିତରେ ଶିକାର କରିବା ପାଇଁ ପ୍ରବେଶ କରୁଛନ୍ତି? ଆଜି ଗାଁ ପରିବାର ସମସ୍ତଙ୍କ ଆଖିରେ ଲୁହ। ବାପା ମାର ରୋଜଗାରିଆ ପୁଅର ଚାଲିଯାଇଛି ଜୀବନ, ଜଙ୍ଗଲକୁ ଜଗିଥିଲେ ଆଉ ଆସିଥିଲା ଶିକାରୀ। ଶିକାରୀ ଗୁଳି କରି ଜଙ୍ଗଲରେ ପଶୁମାନଙ୍କୁ ମାରୁଥିଲା ଆଉ ସେହି ସମୟରେ ପଶୁମାନଙ୍କୁ ବଞ୍ଚାଇବାକୁ ଯାଇଥିଲେ ଡେପୁଟି ରେଞ୍ଜର ମାଠି ହଂସଦା। ଆଉ ଶିକାରୀମାନେ ସେହି ସମୟରେ ଛାତିକୁ 3 ରାଉଣ୍ଡ ଗୁଳି ମାରିଦେଲେ ଆଉ ସବୁଦିନ ପାଇଁ ଆଖି ବୁଝିଦେଲା ରେଞ୍ଜର ପୁଅ। ଆଉ ପରିବାର ଯେମିତି ଆଜି ଭାଙ୍ଗି ପଡ଼ିଛି, ତାହେଲେ ସମସ୍ତେ ମରିଯିବେ, ଏଇଟା ସମସ୍ତେ ଅନୁଧ୍ୟାନ କରନ୍ତୁ। ନିଜ ବାଡ଼ିରେ ତ ଗଛ ଗୁଡ଼େ ତୁଳସୀ ଗଛ ଗୁଡ଼େ ଲଗେଇ ପାରୁନାହାନ୍ତି, ଆଜି କାହିଁକି ଶିମିଳିପାଳ ଭିତରେ ଶିକାର କରିବା ପାଇଁ ପ୍ରବେଶ କରୁଛନ୍ତି? ତାହେଲେ ଜଙ୍ଗଲ ମାଂସରେ ଏତେ ମିଠା ଲାଗୁଛି। ହଁ ଆଜ୍ଞା, ରାତିରେ ବାହାରିଥିଲେ ପେଟ୍ରୋଲିଂ ପାଇଁ, ହେଲେ ପେଟ୍ରୋଲିଂ ହେଲା କାଳ, ଅଧା ବାଟରେ ଜଗି ବସିଥିଲା ଯେମିତି ଜମ। ଚାଲିଗଲା ଜୀବନ ଆଉ ବାପା ମାଙ୍କର ରୋଜଗାରିଆ ପୁଅ ଆରପାରିକୁ ଗଲା ପରେ ଏବେ ପରିବାର ଯେମିତି ଭୁଷୁଡ଼ି ପଡ଼ିଛି। ଶିକାରୀ ଗୁଳିରେ ଟଳି ପଡ଼ିଲେ ବନ କର୍ମଚାରୀ। ଶିମିଳିପାଳ ଅଭୟାରଣ୍ୟ ସାଉଥ ଜୋନ୍ ଉପର ବାରା କକ୍ଷମୁଡ଼ା ନିକଟରେ ଘଟିଛି ଏଭଳି ଘଟଣା। ବିଳମ୍ବିତ ରାତିରେ ଶିକାରୀଙ୍କ ଗୁଳି ଶବ୍ଦ ଶୁଣି ମାଥି ହାଂସଦା ପେଟ୍ରୋଲିଂରେ ବାହାରିଥିଲେ ଆଉ ଶିକାରୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ଶିକାରୀମାନେ 3 ରାଉଣ୍ଡ ଗୁଳି ମାରିଥିଲେ ଆଉ ଛାତିରେ ବାଜିଲା ପରେ ସେଇଠି ଟଳି ପଡ଼ିଥିଲେ। ହଁ ଆଜ୍ଞା, ଶିକାରୀମାନଙ୍କର ଏଭଳି ବର୍ବତା ଆଜି ଯେମିତି ସବୁ ସୀମା ଲଙ୍ଘି ଯାଇଛି। ଗୋଟିଏ ମାସରେ 2 ଜଣ ବନ କର୍ମଚାରୀଙ୍କର ଜୀବନ ଚାଲିଗଲାଣି। ତେ ମାଠିଆ ହାଂସଦା ଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ, ସେ ଅବିବାହିତ ମଧ୍ୟ ଥିଲେ। ବାପା ପାରାଲିସିସ୍ ରୋଗୀରେ ଆକ୍ରାନ୍ତ ଆଉ ମାଙ୍କର ବର୍ଷେ ଆଗରୁ ଦେହାନ୍ତ ହୋଇସାରିଛି। ଘରେ ଜଣେ ଭିନ୍ନକ୍ଷମ ଭାଇ ଏବଂ ଭଉଣୀ ଜଣେ, ଆଉ ଏବେ ପରିବାର କେମିତି ଚଳିବ, କେମିତି ଏ ପରିବାର ଦିନ କାଟିବ, ତାକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କାହିଁକି ନା ସିଏ ମାଟି ଖାଇକିରି ବଡ ହେଇଛି ଆର୍ ତୁମେ ପାଣି ନେଇକିରି ବଡ କରିଛ, ହେଲା ଏଇ କଥା ହଉଛି। ଏଇ ଯୋଉ ଆମର ଭାଇ ଜଣକ ଆଜି ଶହୀଦ ହେଇଛନ୍ତି। ତେବେ ଦୃଶ୍ୟ ଦେଖିପାରୁଥିବେ, ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶହୀଦ ଫରେଷ୍ଟର ମାଠି ହାଂସଦାଙ୍କ ମୃତ ଶରୀରକୁ ବନ ବିଭାଗ ତାଙ୍କ ଗ୍ରାମକୁ ନେଇଥିଲା ଆଉ ତାଙ୍କର ଶବ ସଂସ୍କାର କରାଯାଇଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।